ଭୁବନେଶ୍ୱର କୁଆଖାଇ ନଦୀପଠାରେ ଆରମ୍ଭ ହୋଇଛି ବାଲିଯାତ୍ରା। ଆଠ ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଉଦ୍ଘାଟନ ହୋଇଛି ବାଲିଯାତ୍ରା। ଷୋହଳ ତାରିଖରେ ଏହା ଉଦ୍ଯାପିତ ହେବ। ବାଲିଯାତ୍ରା ପଡ଼ିଆରେ ଖୋଲିଛି ବିଭିନ୍ନ ଷ୍ଟଲ। ଏହି ଅବସରରେ ବାଲିଯାତ୍ରା ପଡ଼ିଆରେ ଶହୀଦନଗରସ୍ଥିତ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏକ ଚକ୍ଷୁ ସଚେତନତା ଶିବିର ଉଦ୍ଘାଟିତ ହୋଇଛି। ସମ୍ବାଦ ଗ୍ରୁପ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲର ବରିଷ୍ଠ ଚକ୍ଷୁ ଚିକିତ୍ସକ ଡାକ୍ତର ବିଜୟ କୁମାର ମହାନ୍ତି ଯୋଗ ଦେଇଥିଲେ। ହସ୍ପିଟାଲର ମାର୍କେଟିଂ ମ୍ୟାନେଜର ସୁବ୍ରତ ମଲ୍ଲିକ, ସଚିନ ପାଲ, ଗଣେଶ୍ୱର ବେହେରା, ବିକାଶ ଲେଙ୍କା, ମନୋଜ ପଣ୍ଡା ଓ ବାଲିଯାତ୍ରା ପଡ଼ିଆର ଷ୍ଟଲ ଇନ୍ଚାର୍ଜ ପ୍ରଦୀପ୍ତ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲିଯାତ୍ରାରେ ଗୋଟେ ସବୁ ଲୋକମାନେ ଏଠିକି ଆସୁଛନ୍ତି, ତେଣୁକରି ଏହା ଆମକୁ ଗୋଟେ ସୁଯୋଗ ଦେଉଛି ଆଇ କେୟାର ବିଷୟରେ ତାଙ୍କୁ ଅବଗତ କରାଇବାକୁ। ଏବଂ ଅଗ୍ରୱାଲ ଆଇ ହସ୍ପିଟାଲ ଏକ ଅଗ୍ରଣୀ ଆଇ କେୟାର ଇନଷ୍ଟିଚ୍ୟୁସନ୍ ଇନ୍ ଇଣ୍ଡିଆ। ତା'ର ଇଣ୍ଡିଆ ଓ ଇଣ୍ଡିଆ ବାହାରେ ଆଫ୍ରିକାନ୍ କଣ୍ଟ୍ରି ମିଶାଇକି ପ୍ରାୟ 128 ବ୍ରାଞ୍ଚ ଅଛି। ଆମର କଟକ ଏବଂ ଭୁବନେଶ୍ୱର ମିଶି 2 ବ୍ରାଞ୍ଚ ଅଛି। ଏଠି ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଚକ୍ଷୁ ଚିକିତ୍ସା ଏବଂ ଚକ୍ଷୁ ରୋଗ ଯେଉଁ ସବୁ ହେଉଛି ତାକୁ କେମିତି ପ୍ରିଭେନ୍ସନ୍ ହେବା ବା ପ୍ରତିଷେଧକ ହୋଇପାରିବ ସେ ବିଷୟରେ ଅବଗତ କରାଇବା, ଏବଂ ଆମେ ସେମାନଙ୍କୁ ଗୋଟେ ଗୋଟେ କାର୍ଡ଼ ଦେବୁ ଯାହାକୁ ନେଇକରି ସିଏ ମାଗଣା ଆମ ହସ୍ପିଟାଲ ଏଇଠି ଯେଉଁ ଶହୀଦନଗର ଅଛି ତାଦ୍ୱାରା ଚିକିତ୍ସିତ ଉପକୃତ ହୋଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଅଛି କାର୍ଡ଼ ଅଛି ତା ଦେହରେ ମଧ୍ୟ ଆମେ ତାଙ୍କୁ ଚିକିତ୍ସା ମାଗଣାରେ ଯୋଗାଇଦେବୁ ସେ ବିଷୟରେ ଅବଗତ କରାଇବୁ। ଚକ୍ଷୁ କେୟାରର ଯେଉଁ ଆମର ଆଜିକାଲି ସୁପର ସ୍ପେଶାଲିଷ୍ଟ ହେଲାଣି ଯେ କ୍ୟାଟ୍ରାକ୍ଟ ତ ନିଶ୍ଚିତ ମାନେ ଆଜିକାଲି ଆଡ଼ଭାନ୍ସ କ୍ୟାଟ୍ରାକ୍ଟ ସର୍ଜରୀ କରୁଛୁ, ଆଉ ଆମର ଯେଉଁ ସ୍କୁଇଣ୍ଟ ବା ଟେରା ଦୋଷ ଅଛି ତା'ର ଚିକିତ୍ସା ଆମେ କରିପାରୁଛୁ, ଏବଂ ରେଟିନା ଆମର ଜଣେ ଭିଟୁ ରେଟିନାଲ ସ୍ପେଶାଲିଷ୍ଟ ରେଟିନା ଜନିତ ରୋଗ ମଧ୍ୟ ଆମର ଭଲ ରକମ ଏଠାରେ ଚିକିତ୍ସା କରାଯାଇପାରୁଛି, ଏବଂ ଶିଶୁମାନଙ୍କର ଯେଉଁ ଅନ୍ଧତ୍ୱ ଆରମ୍ଭ ହେଉଛି ପିଲାଦିନରୁ ତା ପାଇଁ ଆମର ଜଣେ ଶିଶୁ ବିଶେଷଜ୍ଞ ଅଛନ୍ତି। ବାଲିଯାତ୍ରା ପଡ଼ିଆରେ ଡକ୍ଟର ଅଗ୍ରୱାଲ ଆଇ ହସ୍ପିଟାଲର ଷ୍ଟଲର ଓପନିଂରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଜାଣି ବହୁତ ଭଲ ଲାଗିଲା ଯେ ଗୋଟେ ଇଣ୍ଟରନ୍ୟାସନାଲ ଚେନ୍ ଅଫ୍ ଆଇ ହସ୍ପିଟାଲ୍ସ 11 ଦେଶରେ ଆଉ ଆମ ଦେଶ ଭିତରେ ବିଭିନ୍ନ ସ୍ଥାନରେ ତା'ର ଚେନ୍ସ ରହିଛି, ଆଉ ଲେଟେଷ୍ଟ ଟେକ୍ନୋଲୋଜି ନେଇ କ୍ଲିନିକ୍ସ ମାନେ ହସ୍ପିଟାଲ୍ସ ମାନେ ଓଡ଼ିଶାକୁ ଆସୁଛନ୍ତି, ଆମ ଲୋକମାନଙ୍କ ପାଇଁ ସେଇ ସୁବିଧା ରହିପାରୁଛି, ସେଇଟା ବହୁତ ବଡ଼ କଥା। ଏ ବିଷୟରେ ସଚେତନତା ହେବା ଦରକାର। ଆମର ଡେଣ୍ଟାଲ ଆଏ ଆଉ ମେଣ୍ଟାଲ ହେଲ୍ଥ ମୁଁ ଭାବୁଛି ଏଇଟା ସବୁବେଳେ ଇଗ୍ନୋର୍ଡ ହେଇକି ରହୁଛି, ତ ଏ ବିଷୟରେ ସ୍ପେଶାଲି ମେଣ୍ଟାଲ ହେଲ୍ଥ ୟୁ ନୋ ୟୋର୍ ଆଏ ହେଲ୍ଥ ଆଣ୍ଡ ଡେଣ୍ଟାଲ ହେଲ୍ଥ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ବହୁତ ବହୁତ ଆବଶ୍ୟକ। ଆଉ ମୁଁ ଡକ୍ଟର ଅଗ୍ରୱାଲ ଆଏ ହସ୍ପିଟାଲର ପୁରା ଟିମ୍କୁ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଶିବିରରେ ଲୋକମାନଙ୍କୁ ଚକ୍ଷୁ ରୋଗ ସମ୍ପର୍କରେ ସଚେତନ କରିବା ସହ ହସ୍ପିଟାଲ ପକ୍ଷରୁ ଏକ ନିଃଶୁଳ୍କ କାର୍ଡ଼ ଦିଆଯାଉଛି, ଯାହାକୁ ବ୍ୟବହାର କରି ଲୋକମାନେ ରିହାତି ମୂଲ୍ୟରେ ସମସ୍ତ ପରୀକ୍ଷା ଓ ବିଭିନ୍ନ ଚିକିତ୍ସା କରିପାରିବେ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିବା ସମସ୍ତ ସୁବିଧା ବିଷୟରେ ମଧ୍ୟ ବିସ୍ତୃତ ଭାବରେ ବୁଝାଇ ଦିଆଯାଇଛି। ଏହି ଶିବିର ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।